ବିବାହ ବନ୍ଧନରେ ବାନ୍ଧିଲେ ଓଡ଼ିଆ ସିରିଏଲର ଜଣାଶୁଣା ଅଭିନେତ୍ରୀ ଲିପ୍ସା ମିଶ୍ର। ସେ ପୁଣି ବିବାହ କରିଛନ୍ତି ଆଲବମ୍ ଜଗତର ଜଣାଶୁଣା ଅଭିନେତା ବୁଲୁ ଦାସଙ୍କୁ। ତେବେ ବୁଲୁ ଏବଂ ଆଦିତ୍ୟ ଦାସ ଆଲବମ୍ ଜଗତରେ ବେଶ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଲିପ୍ସା ମିଶ୍ର ଚଳଚ୍ଚିତ୍ର ସହିତ ବହୁ ସିରିଏଲରେ ସକ୍ରିୟ। ତେବେ ବୁଲୁ ଏବଂ ଲିପ୍ସା ମିଶ୍ରଙ୍କୁ ଏବେ ବିବାହ ବନ୍ଧନରେ ବାନ୍ଧିବାର ଦେଖିବାକୁ ମିଳିଛି। ଏହି ଖବରଟି କେତେ ଦୂର ସତ୍ୟ ଜଣାପଡ଼ିନଥିଲେ ମଧ୍ୟ ଦୁହେଁ ଦୁହିଁଙ୍କ ଆକାଉଣ୍ଟରେ ଏହି ଫଟୋ ସେୟାର କରିଛନ୍ତି ଏବଂ ଏହି କଥାର କୌଣସି ଆନ୍ସର ମଧ୍ୟ ଦେଇନାହାନ୍ତି। କିଛି ଦିନ ତଳେ ଲିପ୍ସା ଏବଂ ବୁଲୁଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଏକ ଫଟୋ ମାଧ୍ୟମରେ, ଯେଉଁଥିରେ ଲିପ୍ସା ଏବଂ ବୁଲୁ ପୋଜ୍ ଦେଉଥିବାର ନଜର ଆସିଥିଲେ ଏବଂ ଆଜି ଲିପ୍ସା ମିଶ୍ର ବଧୁବେଶରେ ସଜେଇ ହୋଇ ବେଦୀ ଉପରେ ବସିଥିବାର ମଧ୍ୟ ନଜର ଆସିଥିଲେ। ତେବେ ଏ କଥା କେତେ ଜୋର ସତ୍ୟାସତ୍ୟ, କିନ୍ତୁ ଏଇଥିରେ ଗୋଟେ ଫ୍ରେମ୍ରେ ବୁଲୁ ଏବଂ ଲିପ୍ସା ମିଶ୍ରଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ତା ତଳେ କୌଣସି କଥା ନ ଲେଖିଥିଲେ ମଧ୍ୟ ଫଟୋଟିକୁ ପୋଷ୍ଟ କରିଦେଇଛନ୍ତି ଏବଂ ଦୁହେଁ ଦୁହିଁଙ୍କ ଆକାଉଣ୍ଟରୁ ଫଟୋଟିକୁ ମଧ୍ୟ ସେୟାର କରିଥିବାର ନଜର ଆସିଛନ୍ତି। ତେବେ ଦୁଇଜଣ ବିବାହ କରିଛନ୍ତି ନା ଏକ ସିରିଏଲ ବା ଚଳଚ୍ଚିତ୍ରର ଫଟୋ, ଏ ପର୍ଯ୍ୟନ୍ତ ଏ କଥା ରିଭିଲ୍ ହୋଇପାରିନାହିଁ। ତଥାପି ଏହି ଫଟୋଗୁଡ଼ିକୁ ଦେଖି ଜଣାପଡ଼ୁଛି ଯେମିତି ରିଏଲ ଫଟୋଗୁଡ଼ିକ, ଦୁଇଜଣଙ୍କ ଯେମିତି ରିଏଲ ଲାଗୁଛନ୍ତି। ତେବେ ଦୁଇଜଣଙ୍କର ବିବାହ ହୋଇଛି କି ନାହିଁ ଜାଣିବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ସଠିକ ତଥ୍ୟ ଆପଣଙ୍କୁ ଜଣାଇବୁ।